ନମସ୍କାର, ମୁଁ ମୌସୁମୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯାଉଛି ଆପଣମାନଙ୍କ ସହିତ ଗୋଟିଏ ନୂଆ ଜର୍ଣ୍ଣିରେ, ଯେଉଁଥିରେ କି ଓଡ଼ିଶାର 30ଟି ଜିଲ୍ଲାର 30ଟି ପ୍ରମୁଖ ଖାଦ୍ୟକୁ ରିକ୍ରିଏଟ୍ କରୁଛୁ ଆମ କିଚେନରେ। ତ ଚାଲନ୍ତୁ ଦେଖିବା, ଆଜି ଆମ କିଚେନରେ ଓଡ଼ିଶାର କେଉଁ ଜିଲ୍ଲାକୁ ରିକ୍ରିଏଟ୍ କରିବୁ। ତ ଏଇଠି ଲେଖା ହେଇଛି କି ଗଜପତି, ଆଉ ଗଜପତିର ପ୍ରମୁଖ ଖାଦ୍ୟ ହେଉଛି ଆଳୁ ପୋଟଳ ରସା। ତ ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ପୋଟଳ ରସା, ଯେଉଁଟାକି ସ୍ପେଶିଆଲି ମୋର ବହୁତ ପସନ୍ଦ, ସିଏ ବି ଗୋଟିଏ ନୂଆ ଢଙ୍ଗରେ। ତ ଚାଲନ୍ତୁ ଦେଖିବା, ଆଳୁ ପୋଟଳ ରସା ଗୋଟିଏ ସ୍ପେଶିଆଲ ୱେରେ କରିବା, ଯେଉଁଟାକି ମୋର ସ୍ପେଶିଆଲି ବହୁତ ପସନ୍ଦ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ କଢ଼େଇ ନେଇଯିବା, ଆଉ କଢ଼େଇରେ 2 ଚାମଚ ତେଲ ନେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ପୋଟଳ ନେଇଯାଇଛି, ଆଉ ପୋଟଳକୁ ଏମିତି ମଝିରୁ ଫାଳ କରିକି କାଟି ନେଇଛି। ଟିକେ ତେର୍ଛା କରିକି କାଟିବ, ଯାହାଫଳରେ ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆଉ ପୋଟଳରେ ଅଳ୍ପ ଟିକିଏ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଆଳୁ ପୋଟଳକୁ ତରକାରୀ କରିବୁ, କିନ୍ତୁ ତା ପୂର୍ବରୁ ଆଳୁକୁ ଆଉ ପୋଟଳକୁ ଟିକିଏ ଏମିତି ଭାଜି ନେଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏମିତି ତେଲ ସହିତ ଭଲ ଭାବରେ ମିଶାଇ ନେଲା ପରେ ତାକୁ ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ପୋଟଳ ଭାଜି ହେଇଯାଇଛି। ଏମିତି ଭାଜି ହେଲା ପରେ ତାକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ପୋଟଳକୁ ଡାଇରେକ୍ଟ ତେଲରେ ଛାଣି ବି ପାରିବେ। ଛାଣିଲେ ମଧ୍ୟ ତରକାରୀର ଟେଷ୍ଟ ଆହୁରି ବହୁତ ସୁନ୍ଦର ଆସିଥାଏ, କିନ୍ତୁ ଆପଣ ଚାହିଁଲେ ଏମିତି ଭାଜି ମଧ୍ୟ ପାରିବେ। ସବୁ ପୋଟଳକୁ ଭାଜି ସାରିଲା ପରେ ଆଉ ଅଳ୍ପ ଟିକିଏ ତେଲ ନେଇଯିବା। ଏଇଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଉ ଆଳୁକୁ ଚାରି ଫାଳ ଲେଖାଏଁ କାଟି ନେଇଛି। ପୋଟଳକୁ ଯେତିକି ବଡ଼ ବଡ଼ କରିକି କାଟିଥିବା, ଆଳୁକୁ ମଧ୍ୟ ସେତିକି ବଡ଼ ବଡ଼ କରିକି କାଟି ନେବା। ଏଠି ଆଳୁର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ଅଧିକ କରିପାରିବେ। ତ ଏଇଠି ଆଳୁରେ ମଧ୍ୟ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକିଏ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଆଳୁର କଲର୍ ଆଉ ଟେଷ୍ଟ ବି ମଧ୍ୟ ଟିକେ ଟିକେ ଭଲ ଆସିବ। ତ ଏଇଠି ଢାଙ୍କୁଣୀ ଲଗେଇକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆଳୁକୁ ଏମିତି ଉଲଟେଇ ପଲଟେଇକି ଭାଜିବା, ଯାହାଫଳରେ ଆଳୁ ସିଝିଯିବ ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆଳୁ ଭାଜି ହେଇଗଲା ପରେ କଢ଼େଇରୁ ମୁଁ ସବୁଯାକ ଆଳୁକୁ ବାହାର କରି ନେଇଛି। ଆଉ ସେଇ କଢ଼େଇରେ ଅଳ୍ପ ଟିକିଏ ତେଲ ବଳିଥିଲା, ଆଉ 2 ଚାମଚ ତେଲ ଆମେ ଏକ୍ସଟ୍ରା ଏଡ଼୍ କରିଦେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଟିକିଏ ଗୋଟା ଜିରା ଆଉ ଗୋଟିଏ ତେଜପତ୍ର ଦେଇକି ଫୁଟେଇ ନେବା। ଆଉ ତାପରେ ଆମେ ଏଇଠି ନେଇଯିବା ଗୋଟିଏ ବଡ଼ ସାଇଜ୍ର ପିଆଜ, ଯାହାକୁ ଏକଦମ ପତଲା ପତଲା କରିକି କାଟି ନେଇଛୁ। ତାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସିଛି। ତ ଦେଖନ୍ତୁ, ଏଇଠି ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏଇଥିରେ 2 ଚାମଚ ଏଡ଼୍ କରିବା ଅଦା ରସୁଣ ବଟା, ଆଉ ଏଇ ଅଦା ରସୁଣ ବଟାକୁ ପିଆଜ ସହିତ ଭଲ ଭାବରେ ମସଲା ବନେଇ ନେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି କିମ୍ବା ଅଦା ରସୁଣର କଲର୍ ଚେଞ୍ଜ ନ ହେଇଛି। ତ ଅଦା ରସୁଣ ଆଉ ପିଆଜର ମସଲା ତ ଆମର ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଏଡ଼୍ କରିବା କିଛି ଟମାଟୋ। ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଯିବା, ତାକୁ ଛୋଟ ଛୋଟ କରିକି ମୁଁ ଏଇଠି କାଟି ନେଇଛି। ଆପଣ ଚାହିଁଲେ ତା'ର ପ୍ୟୁରି ମଧ୍ୟ ଏଡ଼୍ କରିପାରିବେ। ଆଉ ଟମାଟୋକୁ ମସଲା ସହିତ ଅଳ୍ପ ଟିକିଏ ଭାଜି ସାରିଲା ପରେ ଆମେ ଏଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ବାସ୍, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ବି ମସଲା ଆମେ ଏଥିରେ ଏଡ଼୍ କରିବାନି, ଆଉ ଦେଖିବେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ତ ସବୁଯାକ ମସଲାକୁ ଆମେ ଏମିତି ଅଳ୍ପ ସମୟ କଷି ନେବା, ଆଉ ପୁରା ଶୁଖିଗଲା ପରେ ସେଇଥିରେ ଏଡ଼୍ କରିବା ଅଳ୍ପ ଟିକିଏ ପାଣି। ଅଳ୍ପ ଟିକିଏ ପାଣି ଏଡ଼୍ କଲେ ଟମାଟୋ ବଢ଼ିଆ ଭାବରେ ସିଝିଯିବ ଆଉ ଏକଦମ ମେଲ୍ଟ ହେଇଯିବ ମସଲା ସହିତ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଇଥିରେ ଏଡ଼୍ କରିଦେବା ପୋଟଳ ଆଉ ଆଳୁକୁ, ଯେଉଁ ଆମେ ସନ୍ତୁଳିକି ରଖିଥିଲୁ, ତାକୁ ଏଇଠି ଏଡ଼୍ କରିନେବା। ପୋଟଳ ଆଉ ଆଳୁକୁ ମଧ୍ୟ ମସଲା ସହିତ କିଛି ସମୟ ଏମିତି କଷି ଚାଲିବା, 2ରୁ 3 ମିନିଟ୍ ବାସ୍। ଆମେ ଅଲରେଡ଼ି ପୋଟଳ ଆଉ ଆଳୁକୁ ତେଲରେ ଭାଜି ନେଇଥିଲୁ, ଯାହାଫଳରେ କି 70% କୁକ୍ ହେଇଯାଇଥିଲା, ମାନେ ସିଝି ଯାଇଥିଲା। ତ ଆଉ ସିଝିବା ପାଇଁ ଆମେ ସେଇଥିରେ ଅଳ୍ପ ଟିକିଏ ପାଣି ଏଡ଼୍ କରିକି ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ଛାଡ଼ିଦେବୁ। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ୟାକୁ ଟିକେ ଭଲ ଭାବରେ ଚଲେଇ ନେବା। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ପୋଟଳ ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ତ ଆଳୁ ପୋଟଳ ଭଲ ଭାବରେ କଷି ଯାଇଛି। ୟାକୁ ରସା ବନେଇବା ପାଇଁ ଆମେ ଏଇଥିରେ ପାଣି ଏଡ଼୍ କରିବୁନି। ଏଇଥିରେ ଆମେ ଏଡ଼୍ କରିବୁ କୋକୋନଟ୍ ମିଲ୍କ, ମାନେ ଆମର ନଡ଼ିଆ ରସ। ତ ଏଇଠି ମୁଁ ଗୋଟିଏ ନଡ଼ିଆକୁ କୋରି ନେଇଛି ଭଲ ଭାବରେ ଆଉ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକିଏ ପାଣି ସହିତ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଆଉ ସେଇଥିରୁ ତାର କ୍ଷୀରକୁ ଅଲଗା କରିବା ପାଇଁ ମୁଁ ଏଇଠି ଗୋଟିଏ ଜାଲି ନେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ ହେଇଥିବା ନଡ଼ିଆକୁ ଜାଲି ଉପରେ ରଖିକି ଗୋଟିଏ ଚାମଚରେ ଏମିତି ପ୍ରେସ୍ କରି କରି ଆମେ ନଡ଼ିଆରୁ ସବୁଯାକ ରସ ବାହାର କରିନେବୁ। ଆଉ ସେମ୍ ପ୍ରୋସେସ୍ ଆମେ ତିନି ଥର ରିପିଟ୍ କରିବୁ। ଦେଖନ୍ତୁ, ଆମର କେତେ ସାରା କୋକୋନଟ୍ ମିଲ୍କ ବାହାରିଲା। ଆଉ ଏଇ କୋକୋନଟ୍ ମିଲ୍କକୁ ହିଁ ଆମେ ଆଳୁ ପୋଟଳ ରସାରେ ବ୍ୟବହାର କରିବୁ, ଯାହାଫଳରେ କି ଟେଷ୍ଟ ବହୁତ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ସବୁଯାକ କୋକୋନଟ୍ ମିଲ୍କକୁ ଆମେ ପୋଟଳ ଆଳୁ କଷାରେ ନେଇଗଲୁ ଆଉ ତାକୁ ଭଲ ଭାବରେ ଟିକିଏ ମିଶେଇ ନେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବୁ ଫୁଟ ଆସିବା ପାଇଁ। ଆଉ ହାଲକା ଫୁଟ ଆସିଲା ପରେ ତାକୁ 2 ମିନିଟ୍ ଢାଙ୍କୁଣୀ ଲଗେଇକି ରୋଷେଇ କରିବୁ। ଆଉ ତାପରେ ଢାଙ୍କୁଣୀ ଖୋଲିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ପୋଟଳ ଆଳୁର ରସାକୁ ଟିକିଏ ଦେଖନ୍ତୁ, ଅଧିକ ପତଳା ନାହିଁ କି ଅଧିକ ବହଳିଆ ନାହିଁ, ଏକଦମ ପରଫେକ୍ଟ। ଆଉ ଏଇଟା ହେଉଛି ମୋର ମୋଷ୍ଟ ଫେଭରାଇଟ୍ ଡିଶ୍। ଆଉ ଲାଷ୍ଟରେ ଟିକିଏ ଗରମ ମସଲା ପକେଇକି ସର୍ଭ କରିବା ଗରମା ଗରମ ପୋଟଳ ଆଳୁ ରସା ସହିତ ଭାତ। ତ ଦେଖିଲେ, ରେସିପି ବିଲକୁଲ ବି କଷ୍ଟ ନାହିଁ, ବହୁତ ଇଜି। ଆଉ ଆପଣମାନେ ଯଦି ଏଇ ଡିଶ୍ଟା ଆଗରୁ ଜାଣିଛନ୍ତି କିମ୍ବା ଖାଇଛନ୍ତି, କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।